ଦେଶ ଗୋଟେ ନୂଆ ଯୁଗକୁ ଯାଉଛି। 500 ବର୍ଷ ପୁରୁଣା ଯେଉଁ ସମସ୍ତଙ୍କର ଇଚ୍ଛା ଥିଲା ସେଇଟା ଆଜି 22 ଜାନୁଆରୀରେ ପୂରଣ ହେବାକୁ ଯାଉଛି। ରାମଲଲା ଯେଉଁ ତମ୍ବୁ ଟେଣ୍ଟରେ ଥିଲେ ସିଏ ଯାଇକି ଏବେ ରାମ ଭବ୍ୟ ରାମ ମନ୍ଦିର ଭିତରେ ବିରାଜମାନ ହେବେ, ତାଙ୍କୁ ପ୍ରାଣ ପ୍ରତିଷ୍ଠା ହେବ। ପୁରା ଦେଶ ଯାକ ଏଇ ଦିନର ଆଜି ଅପେକ୍ଷାରେ ଅଛନ୍ତି। ଆମେ ବି ସେଇ ଖୁସିରେ ସବୁ ଘର ଘର ଯାଇକି ଅକ୍ଷତ ବିତରଣ କରୁଛୁ, ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି ଯେ ସେଦିନ ଦୀପାବଳି ପାଳନ କରିବେ, ପ୍ରଭୁ ରାମ ଆମ ଘରକୁ ଆସୁ। ପ୍ରଭୁ ରାମ ସମସ୍ତଙ୍କର ପ୍ରେରଣା ସ୍ରୋତ, ପ୍ରଭୁ ରାମଙ୍କ ଜୀବନ ହେଉଛି ଆମର ଆଦର୍ଶ। ଭାରତବର୍ଷରେ ରହୁଥିବା କୌଣସି ବି ନାଗରିକ ଏମିତି ନାହିଁ ଯେ ଭଗବାନ ଶ୍ରୀରାମ ବିଷୟରେ ଜାଣିନଥିବେ। ତ ଏଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ମହସୁସ କରୁଛୁ ଯେ ସେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଆମେ ବି କିଛି ଅଂଶରେ ଭାଗ ନେଇପାରୁଛୁ। ଜାନୁଆରୀ 2 ଠାରୁ ଜାନୁଆରୀ 15 ଭିତରେ ଅକ୍ଷତ ପ୍ରତ୍ୟେକ ପରିବାରରେ ଅକ୍ଷତ ଆମନ୍ତ୍ରଣ କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଥିଲା ଟ୍ରଷ୍ଟ ତରଫରୁ। ସେଥିପାଇଁ ଆମେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ଆପଣଙ୍କର ଧାର୍ମିକ ଅନୁଷ୍ଠାନ ସମସ୍ତଙ୍କ ସହଯୋଗିତା ନେଇ ଆମେ ବିଭିନ୍ନ ଟିମ୍ କରିଦେଇଛୁ। ପୁରା 23ଟା ୱାର୍ଡ଼ରେ ସବୁ ଟିମ୍ ପ୍ରତ୍ୟେକ ଦିନ ଯାଇକରି ଏଠି ଅକ୍ଷତ ଆବଣ୍ଟନ କରିକିରି ଏ ବାର୍ତ୍ତା ଦେଉଛନ୍ତି ଯେଉଁ 22 ତାରିଖରେ ଆମେ ତ ସମସ୍ତେ ସେଠି ଯାଇପାରିବା ନାହିଁ, ପରବର୍ତ୍ତୀ ଅବସ୍ଥାରେ ଯିବା। ହିସାବ ଗୋଟାଏ ଥିଲା ପ୍ରତ୍ୟେକ ଦିନ 3 ଲକ୍ଷ ଲୋକ ଆସିବେ ବୋଲି ଗୋଟେ ଆକଳନ କରାଯାଉଛି, ତେଣୁ ଆମେ ତା ଭିତରେ କେବେ ଯିବା। କିନ୍ତୁ 22 ତାରିଖ ଦିନ ସେଠି ନ ଯାଇ ଏଠି ନିଜ ଜାଗାରେ ରହି ମଠ ମନ୍ଦିରରେ ନିଜ ଗୃହରେ ଭଗବାନଙ୍କର ରାମଧୁନ କରିବା, ହନୁମାନ ଚାଳିଶା କରିବା। 11ରୁ ଗୋଟାଏ 22 ତାରିଖ ଦିନ ସନ୍ଧ୍ୟାବେଳେ ଆମେ ପ୍ରତ୍ୟେକ ପରିବାରରେ ଅନ୍ୟୁନ 5ଟା ଦୀପ ଲଗାଇ ଆମେ ଭଗବାନଙ୍କର ଆଗମନିକି ସ୍ୱାଗତ କରିବା। ଏବଂ ଆଉ ଗୋଟାଏ କାର୍ଯ୍ୟକ୍ରମ ରଖାଯାଇଛି 22 ତାରିଖ ଦିନ ସନ୍ଧ୍ୟା ସମୟରେ ଆମର ଯଦି ହେବ LED ଲଗାଇକିରି ଶ୍ରୀ ଜଗନ୍ନାଥ ମନ୍ଦିର ଶୈଳୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆମେ ସମସ୍ତେ ବସି ସେଠି ରାମଧୁନ କରିବୁ, ଏବଂ ତା ସହିତ 1100ରୁ 2500 ଦୀପ ଲଗାଇବାର ଆମର ଯୋଜନା ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।